ବେକୁଟ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ କୁଣ୍ଡେଇଗୋଳା ନିକଟରୁ ବେଆଇନ ବିଦେଶୀ ମଦ ପ୍ରସ୍ତୁତ କରାଯାଉଥିବା ବେଳେ ଚଢ଼ଉ କରାଯାଇଛି। ଉକ୍ତ ଘଟଣାରେ ଅବକାରୀ ବିଭାଗ ପକ୍ଷରୁ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯିବା ସହିତ ତାଙ୍କ ନିକଟରୁ ନକଲି ବିଦେଶୀ ମଦ ପ୍ରସ୍ତୁତ ପାଇଁ ବିଭିନ୍ନ ସାମଗ୍ରୀ ଜବତ କରାଯାଇଛି। ପ୍ରାପ୍ତ ସୂଚନା ଅନୁଯାୟୀ ଅବକାରୀ ନିରୀକ୍ଷକ ମଧୁସୂଦନ ସାହୁଙ୍କ ନେତୃତ୍ୱରେ ଅବକାରୀ ବିଭାଗର କର୍ମଚାରୀମାନେ ସ୍ୱତନ୍ତ୍ର ଭାବରେ ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଉଥିବା ବେଳେ କୁଣ୍ଡେଇଗୋଳା ନିକଟରେ ନକଲି ବିଦେଶୀ ମଦ ତିଆରି କରାଯାଉଥିବା ଖବର ପାଇଥିଲେ। କୁଣ୍ଡେଇଗୋଳା ଗ୍ରାମରେ ଟିକିରା ନଦୀକୂଳରେ ଏକ କୁଡ଼ିଆ ଘର ମଧ୍ୟରେ ବିଭିନ୍ନ ବିଦେଶୀ ମଦ କମ୍ପାନୀର ବୋତଲ ମଧ୍ୟରେ ନକଲି ମଦ ଭର୍ତ୍ତି କରି ନକଲି ଠିପି ଲଗାଇ ସରକାରୀ ଲେବୁଲ ଲଗାଇ ଏହି ବେଆଇନ ବିଦେଶୀ ମଦ କାରବାର କରାଯାଉଥିଲା। ଅବକାରୀ ବିଭାଗ ପକ୍ଷରୁ ଗତକାଲି ରାତିରେ ଉକ୍ତ ସ୍ଥାନରେ ଚଢ଼ଉ କରାଯିବା ସହିତ ନକଲି ବିଦେଶୀ ମଦ କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ବିହାର ରାଜ୍ୟ ଔରଙ୍ଗବାଦ ଜିଲ୍ଲାର ଦେଓ ଗ୍ରାମର ଶ୍ରବଣ କୁମାର ନାୟକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ପାଖରୁ 10 ଲିଟର ସ୍ପିରିଟ୍, ବିଭିନ୍ନ କମ୍ପାନୀର ବୋତଲ, ଠିପି, ସରକାରୀ ଲେବୁଲ ଜବତ କରାଯାଇଛି। ଅଭିଯୁକ୍ତ ଶ୍ରବଣ କୁମାର ପୂର୍ବରୁ ମଦ ଦୋକାନରେ କାର୍ଯ୍ୟ କରୁଥିବା ବେଳେ ଦୋକାନ ମାଲିକ ତାଙ୍କୁ କାର୍ଯ୍ୟରୁ ବାହାର କରିଦେଇଥିଲେ। ଏହି ଘଟଣାରେ ଅଭିଯୁକ୍ତଙ୍କ ସହ ଆଉ କାହାର ସମ୍ପୃକ୍ତ ରହିଛି ସେ ନେଇ ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ଉକ୍ତ ଚଢ଼ଉରେ ରିୟାମାଳ ଅବକାରୀ ବିଭାଗର ଓଆଇସି ବାଦଲ ବ୍ରହ୍ମା, ଏଏସ୍ଆଇ ପ୍ରହ୍ଲାଦ ବେହେରା, ଲୋକନାଥ ବେହେରାଙ୍କ ସମେତ ଅବକାରୀ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଅଣତିରିଶ ଏକ 2022 ଦେବଗଡ଼ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଅବକାରୀ ଅଧୀକ୍ଷକ ଅବନମାଳୀ ସେଟ୍ଟିଙ୍କ ନିର୍ଦ୍ଦେଶ କ୍ରମେ ରିୟାମାଳ ଷ୍ଟାଫଙ୍କୁ ଧରି କୁଣ୍ଡେଇଗଲା ଏରିଆରେ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇଲି ଯେ ଜାଗାରେ ଡୁପ୍ଲିକେଟ୍ ଫରେନ୍ସିକ୍ ତିଆରି ହେଉଛି। ସେ ଘଟଣା ସ୍ଥଳକୁ ଯିବା ବେଳକୁ ସେ ଲୋକ ସେ ଯେଉଁ ଜିନିଷ ସବୁ ଧରିକି ଯାଉଥିଲା ସେ ନଦୀ ପଠା ଆଡ଼କୁ, ସେ କୁଣ୍ଡେଇଗଲା ରାସ୍ତାର ସେ ସପ୍ରେସନ୍ ପାଖରେ ତାକୁ ଆମେ ଅଟକେଇଲୁ। ଅଟକେଇଲା ପରେ ତା'ପରେ ତା ଜିନିଷ ଦେଖିଲୁ, ଏଇ ଜିନିଷ ସବୁ ରହିଲା, 10 ଲିଟର ସ୍ପିରିଟ୍ ଥିଲା, ମିକ୍ସ କରିକି ଆଣିଥିଲା, ସେଠି ସେ ବୋତଲରେ ପ୍ୟାକିଂ କରିକି ପ୍ୟାକିଂ କରିଥାନ୍ତା ଆଉ। ତା'ପରେ ତାକୁ ଆରେଷ୍ଟ କରିକି ଆଣିଲୁ। ଆଉ କ'ଣ କ'ଣ ସିଜ୍ କରିଛନ୍ତି? ଖିପି, ଲେବୁଲ ଇଏଲ ସବୁ ଲେବୁଲ କର୍କ ଖିପି ଇଏଲ ଆଉ ସେଇ ସ୍ପିରିଟ୍ ମିକ୍ସ କରିକି ଯାଉ। ନେଇକି କାହାକୁ ଆରେଷ୍ଟ କରିଛନ୍ତି? ଜଣକୁ ଆରେଷ୍ଟ କରୁଛୁ, ଶ୍ରବଣ କୁମାର ଆରେଷ୍ଟ କରୁଛି। ତା ଘର କରୁ ଘର ବିହାର ମୋତେ ଦେହ ଔରଙ୍ଗାବାଦ ବିହାର। ଦାରୁ ବନା ନଦୀ କିନାରେ ସାର୍ ହଁ କୁଛ ନାହିଁ ଇସ୍କେ ଅଲାବା କୁଛ ନାହିଁ ସାର୍ ବୋତଲ ବନାନେ କିତନା ଖର୍ଚ୍ଚ ଆତା ହେ? ଏକ ବୋତଲ ନହିଁ ବନାତେ ହେ ସାର୍, ଦୋ ଠୋ ବନାତେ ହେ, ଦୋ ନହିଁ। କିତନା ବେଚତେ ଥେ? ଦେବଗଡ଼ରୁ ଶିବାଶିଷ ଶଙ୍କର, ଓଡ଼ିଶା ମୋବାଇଲ ଟିଭି।